Praise the Lord. ପରମେଶ୍ୱର ମହାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରକୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼ ଜଣାଏ। ପ୍ରେଜ୍ the Lord. ଆଜି ଯେଉଁ ଶିକ୍ଷାଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଅଛି, ସେ ନୂଆ ରୂପରେ ଆସିଲେ କିଏ? ତପି ମିଶ୍ର। ନୂଆ ରୂପରେ ଆସିଲା ପରେ ସେ କେଉଁ ଶିକ୍ଷାଟା ସମାଜକୁ ଦାନ କରିଛନ୍ତି, ତାହା ଆମେ ପଦରେ ଶୁଣିବା, ତାପରେ ଆମେ ଶିଖିବା। ଆସନ୍ତୁ, ଆମେ ତାହାଙ୍କର ନୂଆ ରୂପର ଅବତାର ଦେଖିବା ସହିତ ତାହାଙ୍କର ମୁଖରୁ ଆମେ ବାଣୀ ଶୁଣିବା। କାହିଁକି ନା ମୁଁ ଜାଣିଛି, ଏଇଠିକି ଆସିଲେ ହିଁ ଚରିତ୍ରର ନିର୍ମାଣ ହବ, ଆଉ କିଛି ରାସ୍ତା ନାହିଁ। ଫୁଲ ଫିଙ୍ଗା ଚାଲିଛି, ବାଜା ଚାଲିଛି, ନାଗଡା ବାଜୁଛି, ରାସ୍ତା ସଜା ହେଇଛି। ଏଇ ଜିନିଷ ଗୁଡା କେବେ ଦେଖିଛନ୍ତି ଆପଣ ଆଉ କୋଉଠି? ଏଇଟା କେବଳ ସଂଘରେ ହିଁ ସମ୍ଭବ। ଦେଖନ୍ତୁ, ମୁଁ ଜଣେ ସାମାନ୍ୟ ସ୍ୱୟଂସେବକ। ମୁଁ ସଂଘର ସବୁଠୁ ଯଦି କନିଷ୍ଠତମ କାର୍ଯ୍ୟକର୍ତ୍ତା କହିବେ, ସେଟା ବି ମୁଁ ମାନିନେବି। ଖାଲି ଆମର ଯୋଉ ମଟୋଟା ଅଛି, ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ନିର୍ମାଣ, ତା ଉପରେ କାମ କରିବୁ ଏବଂ ତାରି ଉପରେ ପ୍ରତ୍ୟେକ ସ୍ୱୟଂସେବକ ନା କେବଳ ସେଇ ଜିନିଷଟା ଉପରେ ଫୋକସ କରେ, ଚରିତ୍ର ନିର୍ମାଣ, ରାଷ୍ଟ୍ର ନିର୍ମାଣ ଆଉ ବ୍ୟକ୍ତିତ୍ୱ ନିର୍ମାଣରେ। ଆମେ ଶୁଣିଲୁ, ଜାଣିଛି, ଏଠିକି ଆସିଲେ ଏକ ଚରିତ୍ର ନିର୍ମାଣ ହେବ। ମାନେ ଆଜି ପର୍ଯ୍ୟନ୍ତ ସେ ଜାଣିନଥିଲେ ଯେ ଚରିତ୍ର ନିର୍ମାଣ ହେବା ଜାଗା ଗୋଟେ ଅଛି ବୋଲି। 100 ବର୍ଷ ପୂର୍ତ୍ତି ହେଲା, କିନ୍ତୁ କେତେ ଜଣଙ୍କର ସେମାନେ ଚରିତ୍ର ନିର୍ମାଣ କରିଛନ୍ତି ଆଉ ସେ ନିର୍ମାଣ ଜାଗାକୁ ଏଇ ତପି ମିଶ୍ର ଯାଇପାରିନଥିଲେ। ପ୍ରଥମେ ଆମେ ଦେଖୁ ଯେ 1925 ମସିହାରେ ରେଜିଷ୍ଟ୍ର ହେଇଛି। ମାନେ 100 ବର୍ଷ ଯଦି ଆମେ ମାଇନସ୍ କରିବା, 2025କୁ ଯଦି 100 ବର୍ଷ ମାଇନସ୍ କରିବା, ତାହେଲେ 1925ରେ ରେଜିଷ୍ଟ୍ରି ହେଇଛି ଏବଂ ଆମର ଦେଶ ସ୍ୱାଧୀନ ହେଲା ଯେ 1947 ମସିହା। ତେବେ ଏ 1947 ମସିହାରେ ଦେଶରେ ମାନେ ଆମର ସ୍ୱାଧୀନ ହେଲା, ସେଇଠୁ ତାର କାମ ଆମେ ଦେଖୁଛୁ ଯେ ସମସ୍ତଙ୍କର ଉପକାର କରୁଛନ୍ତି। କିନ୍ତୁ ଯେଉଁଟାକି 1925ରେ ରେଜିଷ୍ଟ୍ରି ହେଇକି ଆଜି ପର୍ଯ୍ୟନ୍ତ ଆସିଥିବା ଅନୁଷ୍ଠାନରେ କେତେ ଜଣଙ୍କର ଚରିତ୍ର ନିର୍ମାଣ ହେଇଛି? ପ୍ରଥମ ଚରିତ୍ର ନିର୍ମାଣ ନାଥୁରାମ ଗଡ଼ସେ। ନାଥୁରାମ ଗଡ଼ସେ, ସେ କ'ଣ କଲେ? ତାର ଚରିତ୍ର ନିର୍ମାଣ କଲେ, ଯାହାରି ଫଳରେ ତାକୁ ଫାଶୀରେ ଝୁଲା ହେଲା। ଦ୍ୱିତୀୟ ଦେଖୁଛୁ ଆମେ ଯେ 1998 ମସିହାରେ ତାଙ୍କର ଦୁଇଟି ସନ୍ତାନ ଏବଂ ଗ୍ରାମ ଷ୍ଟେନକୁ ସେ ଜାଳିଦେଲେ ଏବଂ ସେ ଏବେ ତାର ଚରିତ୍ର ଗଠନ ସରିଥାନ୍ତା, କିନ୍ତୁ ଗୋଟିଏ କେବଳ ଗ୍ରାମ ଷ୍ଟେନର ସ୍ତ୍ରୀ କହିଲେ ଯେ ମୁଁ କ୍ଷମା ଦେଲି, ଆଉ ଆପଣମାନଙ୍କର ନିୟମ କ'ଣ ଅଛି, ସେ ଅନୁସାରେ ଆପଣ ଛାଡ଼ନ୍ତୁ କିମ୍ବା ତାକୁ ଦଣ୍ଡ ଦିଅନ୍ତୁ, ମୋର କୌଣସି ସେଥିରେ ଆପତ୍ତି ନାହିଁ। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛି, ସେଥିପାଇଁ ମୁଁ ତାକୁ କ୍ଷମା ଦେଲି ବୋଲିକି ଯେ ପଦଟେ ଯେଉଁ କହିଲେ ବୋଲି ଆଜି ପର୍ଯ୍ୟନ୍ତ ସେ ଅଛନ୍ତି। ଆମେ ଜାଣିଛୁ ଭଲରେ ଯେ କି ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଷ୍ଟ୍ରାଇକ୍ କରିଥିଲେ ଯେ ତାହାକୁ ଜେଲରେ ବାହାର କରିବା ପାଇଁ, କିନ୍ତୁ ଆଜି ସେ ନିଜେ ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ ଥାଇକି ମଧ୍ୟ ସେ ତାଙ୍କ ବିଷୟ ପଦଟେ କହୁନାହାନ୍ତି। ମାନେ ଆଇନ ଅଛି। ଚରିତ୍ର ଗଠନ କରିବା ପାଇଁ ହେଲେ ଆଇନକୁ ଜାଣିବାର ଅଛି। ଆଉ ନିଜର ଚରିତ୍ରକୁ ଯଦି ଗଠନ କରିଛି ବୋଲି ଲୋକକୁ ଦେଖାଇବା ପାଇଁ ହେଲେ ସେବା କରିବାକୁ ଅଛି। ଏଇ ସେବା ନୁହେଁ, ଏଇ ସେବା ନୁହେଁ। ତାହାଙ୍କର ସେବା ହେଉଛି ଆତ୍ମା ପ୍ରାଣ ଦେଇକି ଲୋକକୁ ଉପକାର କରିବା, ମନ ପ୍ରାଣ ଦେଇକି ଲୋକଙ୍କର ଉପକାର କରିବା। ଏ ଲାଠି ବାଡ଼ି ଧରିକି ଏ ବୁଲିବା, ଏଇଟା ସେବା ନୁହେଁ। ଆଉ ଏଇଟା ଦେଖୁଛୁ ଯେ କ'ଣ? ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ନିର୍ମାଣ। ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ନିର୍ମାଣ ଏଇ କୌଣସି ପ୍ରକାର ଏଇ ଦଳ ଦ୍ୱାରା କିଛି ହେବ ନାହିଁ। 100 ବର୍ଷ ଭିତରେ ଜଣଙ୍କର ବି ଚରିତ୍ର ନିର୍ମାଣ ହେଇନାହିଁ କିମ୍ବା ଗୋଟିଏ ରାଷ୍ଟ୍ରକୁ ସେମାନେ କ'ଣ ଧର୍ମ ନିରପେକ୍ଷ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର ହିଁ ରହିବ, କିନ୍ତୁ ସେ ତାର ଆଉ ବଦଳିବ ନାହିଁ। କସ୍ମିନ୍ କାଳେ ସେ ରାଷ୍ଟ୍ର ହେବ ନାହିଁ। ସେଥିପାଇଁ ବ୍ୟକ୍ତିତ୍ୱ ନିର୍ମାଣ, ନିଜର ବ୍ୟକ୍ତିତ୍ୱ ବି ନିର୍ମାଣ ହେଇପାରିବ ନାହିଁ। ଯେବେଠୁ ଏଇ ଦଳରେ ଯଦି ଯିଏ ସାମିଲ ହେଲା, ତାର ବ୍ୟକ୍ତିତ୍ୱ ନିର୍ମାଣ ହେବ ନାହିଁ। ଆଉ ଗୋଟେ କଥା କହୁଛନ୍ତି କ'ଣ ଯେ ଫୁଲ ଫିଙ୍ଗା ଚାଲିଛି। ଫୁଲ ଫିଙ୍ଗା ଯଦି ସାଉଥ ଇଣ୍ଡିଆ ଆଡ଼କୁ ଯିବ, ତାହେଲେ ଦେଖିବ ଯେ ମଲା ଲୋକମାନଙ୍କ ପାଖରେ ଯେତିକି ଫୁଲ ଫିଙ୍ଗା ହେଉଛି, ଆଉ କାହା ପାଖରେ ଫୁଲ ଫିଙ୍ଗା ହେଉନାହିଁ। ଯଥେଷ୍ଟ ଫୁଲ ଫିଙ୍ଗା ହେଉଛି। ଏତେ ମୁଁ ଯାହା ଦେଖିଛି, ମାନେ ହଜାର ହଜାର ଟଙ୍କାର, ଲକ୍ଷ ଲକ୍ଷ ଟଙ୍କା ତା ଫୁଲ ଫିଙ୍ଗା ହେଉଛି। ଆଉ ବାଜା ଚାଲିଛି, ବାଜା ମାରୁଛନ୍ତି। ସେଇ ବାଜା ମୁଁ ସବୁ ପ୍ରକାର ବାଜା ମୁଁ ମାରିଦେଉଛି। ଲୋକମାନେ ବାଜା ଚାଲିଛି, ସେଇଟା କେବେ କିଏ ଦେଖିନାହାନ୍ତି। ହଁ, ରାସ୍ତା ସଜା ହେଇଛି। ଆଉ ଯେଉଁ ରାସ୍ତା ସଜା ହେଉଛି, ଆମର ଈଶ୍ୱରଙ୍କ ଲୋକମାନଙ୍କୁ ଯେଉଁ ପ୍ରକାର ସ୍ଲୋଗାନ କରି ନିଆ ହେଉଛି, ଫୁଲ ମାଳକୁ ପିନ୍ଧେଇକି ଯେଉଁ ପ୍ରକାର ନାଚ ଗୀତ ନିଆ ହେଉଛି, ତାଠୁ ଆଉ ଅଧିକ ଏଇଟା ନୁହେଁ ରାସ୍ତା ସଜାଇବା। ଆଉ ଦେଖୁଛୁ, କେବେ ଦେଖିଛନ୍ତି, ମାନେ ଆପଣ ଏମିତି ଦେଖିଛନ୍ତି ନା, ମାନେ ସେ କେବଳ ନିଜେ ତାର ଚକ୍ଷୁ ଖୋଲିଲା, ସେ ଏବେ ସେ ନିଜେ ଦେଖୁଛନ୍ତି। କିନ୍ତୁ ଆଉ ସେ କହୁଛନ୍ତି, କେବେ କିଏ ତୁମେ ଦେଖିଛ? ଆପଣମାନେ ଏମିତି ଦେଖିଛନ୍ତି କି? ତା ପାଇଁ ଏଇଟା ନୂଆ। ସେ ନୂଆ ରୂପରେ ସେଠି ଯାଇଛନ୍ତି। କିନ୍ତୁ ଆମେ ସବୁ ଦେଖି ଦେଖି ଆଇଛୁ। ଯାହା ନ ଦେଖିବ ନିଜ ନୟନେ, ତାହା ନ କହିବ ଗୁରୁ ବଚନେ। ଆଜି ଚରିତ୍ର ନିର୍ମାଣ କରିକି, ରାଷ୍ଟ୍ର ନିର୍ମାଣ କରିକି ନାଥୁରାମ ଗଡ଼ସେ ଚାଲିଗଲେ। ବର୍ତ୍ତମାନ ଦାରା ସିଂ ଜେଲରେ ଅଛନ୍ତି। ଆଉ ଏମିତି ବହୁତ ଲୋକମାନଙ୍କର ଚରିତ୍ର ନିର୍ମାଣ ଚାଲିଛି। ଏମାନେ ତ ଆଖି ଆଗରେ ଦେଖାହେଉଛି, କିନ୍ତୁ ଭିତରେ ନିର୍ମାଣ ଚାଲିଛି। ନିଜେ ମଧ୍ୟ ଗତ ଦିନମାନଙ୍କରେ ଚରିତ୍ର ନିର୍ମାଣ କରିବା ପାଇଁ 22 ଦିନ ଯାଇକି ଆସିଲେ, ତାପରେ ଉଭା ହେଇଥିଲେ। କିନ୍ତୁ ଦେଖିଲେ ରାସ୍ତା ନାହିଁ। ତାମାନେ ରାସ୍ତା ସେ ଯେତେ ଖୋଜିଲେ ପାଇଲେ ନାହିଁ ଏବଂ ଏବେ ଯେଉଁ ରାସ୍ତା ପାଇଛନ୍ତି, ସେଇ ବିଷୟ କିଛି କହୁଛନ୍ତି। ତାପରେ ମୁଁ ସେଇ ବିଷୟ ମୁଁ ସେ ତାଙ୍କ କହିବା ପରେ ମୁଁ କହିବି। ଆସନ୍ତୁ, ଆମେ ତାଙ୍କ ମୁଖରୁ ଆମେ ଶୁଣିବା, ତାପରେ ମୁଁ ଆଗକୁ ଆପଣମାନଙ୍କୁ କ୍ଲିୟର ଭାବରେ କହିଦେବି। କାହିଁକି ନା ମୁଁ ଜାଣିଛି, ଏଇଠିକି ଆସିଲେ ହିଁ ଚରିତ୍ରର ନିର୍ମାଣ ହବ, ଆଉ କିଛି ରାସ୍ତା ନାହିଁ। ଆମେ ଶୁଣିଲୁ ଯେ କହୁଛନ୍ତି କ'ଣ ରାସ୍ତା ନାହିଁ। ସତରେ ସେ ବହୁତ ରାସ୍ତା ଖୋଜିଲେ, କିନ୍ତୁ କୌଣସି ରାସ୍ତା ପାଇଲେ ନାହିଁ। 2025 ବର୍ଷ ହେଲାଣି, ଯେଉଁ ରାସ୍ତା ସମସ୍ତେ ପାଇଛନ୍ତି, ସେଇ ରାସ୍ତାଠୁ ଆଉ ଭଲ ରାସ୍ତା ନାହିଁ। କିନ୍ତୁ ଏବେ ସେଇ ରାସ୍ତାରେ ଗଲେ ତାକୁ ଆଉ ଭଲ ଲାଗିବ ନାହିଁ। ଜଣେ ଏମିତି ଏକା ସେ ରାସ୍ତା ଖୋଜିଲେ ଏବଂ ସେ ଏମିତି ରାସ୍ତା ଗୋଟେ ପାଇଲେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବେ ବୋଲି ସେ ରାଜାଙ୍କଠାରୁ ଆଦେଶ ନେଇକି ଆସିଲେ। ଏବଂ ସେ ରାସ୍ତାରେ ଯାଉ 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 କ'ଣ କଲେ, ଗୋଟେ ଦିନ ଦମେଶକ ବୋଲି ଗୋଟେ ଗାଁ ଅଛି, ସେ ଜାଗାକୁ ଯାଉଛନ୍ତି ଘୋଡ଼ା ଉପରେ ବସିକି। ସେତେବେଳକୁ ପରସ୍ପର କ'ଣ କଲେ, ତାକୁ ଘୋଡ଼ାରୁ ତଳକୁ ପକେଇ ଦେଲେ। ଯେତେବେଳେ ପକେଇଲେ, ପକେଇଲା ପରେ ସେ କ'ଣ ହେଲେ? ଅନ୍ଧ ହେଇଗଲେ। ଅନ୍ଧ ହେଲା ପରେ ସେ ପଚାରୁଛନ୍ତି ଯେକୁ ସେ କହୁଛନ୍ତି, "ତମେ କିଏ?" ପ୍ରଥମ ପଚାରୁଛନ୍ତି, "ତମେ କିଏ?" ସେତେବେଳକୁ କହିଲେ, "ତୁମେ ଯେଉଁ ଯୀଶୁଙ୍କୁ ତାଡ଼ନା କରୁଅଛ, ମୁଁ ସେଇ ଯୀଶୁ। ତେବେ ମୁଁ ଏବେ କ'ଣ କରିବି?" ତାପରେ ସେ କହିଲେ ଯେ ତୁମେ ଯାଅ, ଦମେଶକୁ ଗଲା ପରେ ସେଠି ତମକୁ କୁହାଯିବ। ସେ 3 ଦିନ ଅନ୍ଧ ରହିଲା ପରେ ଆଉ ହନାନିୟ ନାମକ ଈଶ୍ୱରଙ୍କ ସେବକକୁ ପରସ୍ପର ଦର୍ଶନ ଦେଲେ ଏବଂ ସେ ଯାଇକି ତାହାଙ୍କୁ ପୁରା ହସ୍ତାର୍ପଣ କରନ୍ତେ ସେ କ'ଣ କହେ, ପବିତ୍ରାତ୍ମା ପାଇଲେ। ପବିତ୍ରାତ୍ମା ପାଇଲା ପରେ ସେ କେଉଁ କେଉଁ କର୍ମ କରିବାକୁ ହେବ, ପରସ୍ପର ତାଙ୍କୁ ବା ଯୀଶୁ ତାହାଙ୍କୁ କହିଲେ ଏବଂ ସେ ଯୀଶୁଙ୍କ କଥା ଅନୁସାରେ ଚାଲିଲେ। ଆଜି ପୃଥିବୀରେ ଯୀଶୁ କହିଲେ ଯେ ମୁଁ ପଥ, ସତ୍ୟ ଓ ଜୀବନ। ଆଉ ସେ ପଥ, ସତ୍ୟ ଓ ଜୀବନ, ସେ ପଥରେ ଗମନ କରିବା ପାଇଁ ଅନେକ ଲୋକମାନେ ଚେଷ୍ଟା କରି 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 ଆଜିକୁ 2025 ବର୍ଷ ହେଲାଣି। କିନ୍ତୁ ଏବେ ଆମେ ଦେଖୁଛୁ, ଏ ମହାଶୟ କ'ଣ କରୁଛନ୍ତି ଯେ ରାସ୍ତା ଆଉ ନାହିଁ। ଆଉ ଏ ରାସ୍ତା ହେଉଛି କ'ଣ, 100 ବର୍ଷର ରାସ୍ତା ଗୋଟେ ଆଜି ମୁଁ ପାଇଲି। ଆଉ ଏ ରାସ୍ତା କ'ଣ, ବାଜା ବାଜୁଛି ଏବଂ ଫୁଲ ଫିଙ୍ଗା ଚାଲିଛି। କିନ୍ତୁ ଏ ବାଜା ବାଜିବା, ଫୁଲ ଫିଙ୍ଗା ଚାଲିବା, ଆଉ ଆପଣମାନେ ଭଲରେ ଶୁଣନ୍ତୁ, ମୁଁ ସେ ବିଷୟ ଆଉ ଆପଣମାନଙ୍କୁ ଉତ୍ତମ ଭାବରେ ବୁଝେଇ ଦେଉଅଛି। ରାସ୍ତା ନାହିଁ ନାହିଁ, ଆଉ କିଏ ତାକୁ ସହଯୋଗ କରୁନାହାନ୍ତି। ଯେତେ ଲୋକ ଏଠି ଅଛନ୍ତି, ସେମାନେ ତାକୁ ଗ୍ରହଣ କରୁନାହାନ୍ତି, ତା କଥା କିଏ ଶୁଣୁ ନାହାନ୍ତି। ଉପାୟ କିଛି ନାହିଁ। ତାର ଡାଇଲଗ ଶୁଣନ୍ତୁ ଆପଣମାନେ, ରାସ୍ତା ନାହିଁ ନାହିଁ। କାହିଁକି ନା ମୁଁ ଜାଣିଛି, ଏଇଠିକି ଆସିଲେ ହିଁ ଚରିତ୍ରର ନିର୍ମାଣ ହବ, ଆଉ କିଛି ରାସ୍ତା ନାହିଁ। କେବଳ ଗୋଟିଏ ରାସ୍ତା ନାହିଁ। ତାମାନେ ରାସ୍ତା ସେ ଯେତେ ଖୋଜିଲେ ପାଇଲେ ନାହିଁ। ଏ ଦଳକୁ ଯିବା। ଏବଂ ଲୋକମାନଙ୍କୁ କ୍ଷତି କରିବା, ଲୋକମାନଙ୍କୁ ହଇରାଣ କରିବା, ବଜରଙ୍ଗ ଦଳ ଗଠନ କରିବା ଏବଂ ଲୋକମାନଙ୍କୁ ତାଡ଼ନା କରିବା, ଲୋକମାନଙ୍କୁ କଷ୍ଟ ଦେବା, ଲୋକମାନଙ୍କ ପାଇଁ ମାନେ ଅପକାର କରିବା, ଏଇଟା ହେଉଛି ତାର ରାସ୍ତା। ଧନ୍ୟ ମଣିଷ ଜୀବନ, ଯଦି ଏତିକି ଜାଣିଥାନ୍ତ, ତାହେଲେ ଲୋକମାନଙ୍କର ଉପକାର କର। ଈଶ୍ୱର ସାଦୃଶ୍ୟ, ଈଶ୍ୱର ପ୍ରତିମୂର୍ତ୍ତି ନିର୍ମିତ, ନ ଦେହେ ନାରାୟଣ। ଯଦି ପ୍ରକୃତରେ ଈଶ୍ୱର ଆପଣମାନଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଲୋକମାନଙ୍କୁ ପ୍ରେମ କର, ଲୋକମାନଙ୍କୁ ସ୍ନେହ କର, ଲୋକମାନଙ୍କୁ ଦୟା କର। ଉଚିତ ସମୟରେ ପ୍ରଭୁ ଆଶୀର୍ବାଦ କରିବେ। ଆଜିର ଏହି ଶିକ୍ଷା ଉପରେ ପରଶୁରାମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜର।